ନିର୍ବାଚନ को ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ମୁଁ ଶୁଣିବାକୁ ପାଇଲି ଯେ ମାନ୍ୟବର ଓଡ଼ିଶା ହାଇକୋର୍ଟ 2019 ପରିପ୍ରେକ୍ଷୀରେ जो ନିର୍ବାଚନ କେସ୍ ହେଇଥିଲା ତାକୁ ଅସିଦ୍ଧ ଘୋଷଣା କରିଛନ୍ତି। ମୁଁ ଜଜମେଣ୍ଟ କପି ପାଇଲା ପରେ ରାୟ ପରିପ୍ରକାଶ ପାଇଛି। କପି ପାଇଲା ପରେ ଓକିଲ ପରାମର୍ଶ ନେଲା ପରେ ପରବର୍ତ୍ତୀ କାର୍ଯ୍ୟ କ'ଣ ହେବ ଏବଂ ଯେହେତୁ ଷ୍ଟେଚୁଟୋରୀ ଅପିଲ କରିବା ପାଇଁ ଆଇନଗତ ବ୍ୟବସ୍ଥା ଅଛି ତେଣୁ ଆମେ ଆଲୋଚନା କଲା ପରେ ତା ନିଷ୍ପତ୍ତି ନେବୁ। ମୁଁ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହେଁ ଯେ ଇଏ ଥିଲା 2019 ନିର୍ବାଚନ ପରିପ୍ରେକ୍ଷୀରେ ଯୋଉଥିରେ କି ମୋର ବିଧାୟକ ଟର୍ମ ସରିଯାଇଛି। ଆମେ ନିର୍ବାଚନ ଆଉ 2-3 ଦିନ ପରେ ଘୋଷଣା ହେବାକୁ ବାକି ଅଛି। ତେଣୁ 2024 ନିର୍ବାଚନରେ ୟାର କୌଣସି ପ୍ରଭାବ ପଡ଼ିବାର ନାହିଁ। 2024 ନିର୍ବାଚନ ପୁନଶ୍ଚ ବାରବାଟୀ କଟକରୁ କଂଗ୍ରେସ ଟିକେଟରେ ମୁଁ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି ଏବଂ କଟକ ସହରବାସୀଙ୍କୁ ଜଣାଇବାକୁ ଚାହୁଁଛି ଯେ ଓଡ଼ିଶା ହାଇକୋର୍ଟ ରାୟକୁ ସମ୍ମାନ ଜଣାଇ ଯାହା ପଦକ୍ଷେପ ନେବାର ଅଛି ଆଇନଗତ ପଦକ୍ଷେପ ନିଆଯିବ। 2024 ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି ଏବଂ 2024 ନିର୍ବାଚନ ପୁନଶ୍ଚ ବାରବାଟୀ କଟକରୁ ମୁଁ ଲଢ଼ିବି। ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ଇଏ କେବେ ବିଧାୟକ ନଥିଲେ, ସେ କେବେ ବି ବିଧାୟକ ନଥିଲେ, ତାଙ୍କୁ ଆଉ ପୂର୍ବତନ ବିଧାୟକ ବି କୁହାଯିବ ନାହିଁ। ଦେଖନ୍ତୁ ମୁଁ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନି। ସେ ବିଷୟରେ ଯୋଉମାନେ ଆଇନଜ୍ଞ ଅଛନ୍ତି ସେମାନେ କହିବେ ଯେ କେବେ ବିଧାୟକ ଥିଲେ, କେତେ ଦିନ ବିଧାୟକ ରହିଲେ। ତେଣୁ ମୁଁ ଜଜମେଣ୍ଟ ଦେଖିଲା ପରେ ତା ଉପରେ ଆଲୋଚନା କରିବି।